हाय फ्रेंड्स आज एक नुआ ब्लॉग तो स्वागत जनाऊँ मु हूँ ओडिया ब्लॉगर समीर पुणी थे आउ एक ब्लॉग नहीं आसी जोटा कि कालीर सरस्वती पूजा आउ से पूजा अवसर रे आमर यही कोचिंग इंस्टीट्यूट रे भल से साजसज्जा चलती आम मैंने सब मिसिकी साजसज्जा करुचु तो चलते केमती साजसज्जा हो देखा आ कालीर पूजाटा केमती हो काली मु वीडियो माध्यम आपको देखेबी आज चलते साजसज्जा देखा चलते बर्तमान रेडी आमर रात्रि रात्रि चर रात्रि चर आमर सत्य बादल आमर सार रेडी आसीगले ए चलते आम डेकोरेशन देखा लेबर समस्ते बर्तमान देखो ये साजसज्जा चलती डेकोरेशन बहुत धूमधाम रे चलती कालीर पूजा आमर बादल भाई विशेष योगदान दौरान एपटे सब आम मिसिकी ही करूँ देखु आम सब पिला लगी पड़ीचु आ माँ सरस्वती को स्थापना कराई कालीर पूजा कम्प्लीट होला माँ दिव्य दर्शन लाभ करवा आम एपटे सब फूल तोड़ा फूल सब पड़े देखिपे एमती सब किसी माहौल अच्छी बादल भाई तो आमर लगी पड़ते आमको भी शिखौं केमी डेकोरेशन हम कौन हम सी भी कहते आजे भी से लगी पड़ते आ विशेष आकर्षण आमर सत्य सत्य कौन असे मुंडा सत्य देखिपे केमती डेकोरेशन केमती कार्य चलती भाई मैंने सब आमर बहुत धूमधाम रे डेकोरेशन चलई कालीर पूजा जमी बहुत धूमधाम रे हम से वीडियो माध्यम देखी तो चलतु काली देखा वीडियो केमी धूमधाम रे पूजा होमर विशेष योगदान दौरान आमर मैडम सार समस्त योगदान दौरान चलतु कालीर पूजा आम देखा तो कालीर बहुत भल भल प्रोग्राम अच्छी आमर डांसिंग अच्छी सिंगिंग अच्छी बहुत सारा भी एक्टिंग भी अच्छी बहुत किसी अच्छी बहुत किसी प्रोग्राम अच्छी बोली आमर सिस्टमेटिक सब जना पड़ी तो बहुत बढ़िया से हम आम देखा एंजॉय करवा पूजार मजा भी नवा माँ सरस्वती को पूजा तो काली फुल्ली रेडी आम पूजा माहौल गरम करने तो आज राति तो हो गला आम सब विश्राम नबू आली को देखा गुड नाइट। गुड मॉर्निंग ऑल ऑफ यू आज हूँ पवित्र माँ सरस्वती पूजा तो समस्ते सकाल सकाल उठी गाध बुधा सारी एबे माँ निकट को जीवे तो तले ही सब प्रोग्राम हम अच्छी रूम रे तले प्रोग्राम हम तो एबे मु तल को जीवी केमिति सेठाकर माहौल केमती कौन अच्छी आउ किछि डेकोरेशन है ना नहीं सब मो वीडियो माध्यम देखी तो चलतु आम जा तल को ग्राउंड फ्लोर को जीवा तो देखा केमती कौन चलती सब पूजार माहौल चलो भाई आमर पूरा गाधा बधा करेंगे एपटे आमर भाई ब्रश कर भाई आमर बसी
ତ ଚାଲନ୍ତୁ ଆମେ ତଳକୁ ଯିବା। फाइनाली ମୁଁ ଗ୍ରାଉଣ୍ଡ ଫ୍ଲୋରକୁ ଆସିଯାଇଛି। ଆଉ ଏବେ ବହୁତ ଧମାକାରେ ଚାଲିଛି ସାଜସଜ୍ଜା ତ ହେଇଗଲାଣି। ଆଉ ଟିକେ ଟିକେ ଚାଲିଛି କାମ। ଆଉ ଆମର ବକ୍ସ ଲଗା ବି ଚାଲିଛି, କାରଣ ଡ୍ୟାନ୍ସ ପ୍ରୋଗ୍ରାମ ହେବ, ସିଙ୍ଗିଂ ହେବ, ଏସବୁ ଜିନିଷ ହେବ। ଦେଖନ୍ତୁ ସତ୍ୟ ଆଉ ଆମର ଏପଟେ ସମସ୍ତେ ଲାଗି ପଡ଼ିଛନ୍ତି ପୂଜା ଧମାକାରେ। ମା ସରସ୍ୱତୀଙ୍କ ପୂଜା ଆପଣ ବର୍ତ୍ତମାନ ମାହୋଲ ପୁରା ଗରମ ଅଛି। ଆଉ କିଛି ସମୟ ପରେ ସମସ୍ତେ ଆସିବେ। ବାଦଲ ଭାଇ ତ ଆମର ମେନ୍ ଲୋକ, ସିଏ ନଥିଲେ କିଛି ହେବନି। ତ ବର୍ତ୍ତମାନ କ'ଣ ଆଜି ପୂଜାରେ କେମିତି କ'ଣ ହେବ ମାହୋଲଟା ଫାର୍ଷ୍ଟ ସେକେଣ୍ଡ ସବୁ ମିଶିକି ଧୁମଧାମରେ କରୁଛନ୍ତି ପୂଜା। ଆମ ସତ୍ୟ ଡିଜେ ଅପରେଟର ସେ ପୁରା କାମରେ ବ୍ୟସ୍ତ। ଏପଟେ ଆମର ବାଦଲ ଆମର ସବୁ କାମ ଡେକୋରେଟ୍ ସବୁ କରିଛି। ସମସ୍ତେ ମିଶିକି କରିଛୁ। ଆଜି ପୂଜାରେ କେମିତି କ'ଣ ମାହୋଲ ହେବ? ପୁରା ବଢ଼ିଆ ମାହୋଲ ପୂଜାରେ ହେବ, ହେଲା କି? ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଦେଖିଲେ ବହୁତ ଆଉ ଟିକେ ପରେ ସମସ୍ତେ ପଳେଇ ଆସିବେ। ସାର୍ ବି ଆସିବେ, ମ୍ୟାଡ଼ାମ୍ ବି ଆସିବେ, ଆଉ ଆମର ଯେତିକି ପିଲା ବି ଅଛନ୍ତି ସମସ୍ତେ ଆସିବେ ହେରି। ତ ପୂଜା ବଜାର ବର୍ତ୍ତମାନ ଗରମ ହେବ। ଆଉ ଟିକେ ପରେ ଦେଖିବେ ତା'ର ଧମାକା ମୁଁ ଆପଣଙ୍କୁ ଭିଜୁଆଲ୍ରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆମେ ଦେଖିଲା ପର୍ଯ୍ୟନ୍ତ ଆମେ ଯିବା। ଚାଲ। ବର୍ତ୍ତମାନ ଆମର ପୂଜା ଆରମ୍ଭ ହୋଇଗଲା। ଆଉ ମ୍ୟାଡ଼ାମ୍ ମାନେ ବି ଆସିଗଲେ। ବର୍ତ୍ତମାନ ମ୍ୟାଡ଼ାମ୍ ସାର୍ ସମସ୍ତେ ପଳେଇ ଆସିଛନ୍ତି। ଏବେ ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି। ଆଉ ସମସ୍ତେ ଆମେ ବସୁଛୁ ପଛରେ ଆଉ ପୂଜା ଦେଖୁଛୁ। ଏବେ ସବୁ ସାଙ୍ଗମାନେ ବର୍ତ୍ତମାନ ବସୁଛୁ ଏଠି ଦେଖନ୍ତୁ। ଦେଖୁଛୁ ଗୋଟେ ପୂଜା କାମ ସବୁ ସାଙ୍ଗମାନେ ବସୁଛନ୍ତି, ଦେଖିପାରୁଥିବେ। ମେଣ୍ଟାଲ ବର୍ତ୍ତମାନ ଆମର ରାଜ ଆଉ ସବୁ ଆମେ ପିଲା ଭାଇମାନେ ସବୁ ଜଷ୍ଟ ଟିକେ
ବର୍ତ୍ତମାନ ଦେଖିପାରୁଥିବେ ବକ୍ସ ବାଜୁଛି, ଆମେ ସମସ୍ତେ ବକ୍ସ ହିଁ ଏନ୍ଜୟ କରୁଛୁ ଗୀତ ବଜେଇକି। ବାଦଲ ଭାଇ ବି ଅଛନ୍ତି ଆମର। ବାଦଲ ଭାଇ ଆମର ଏ କ୍ଲାସ୍ ସବୁଠୁ ଏ କ୍ଲାସ୍। ଦେଖିପାରୁଥିବେ ମାହୋଲ କିଛି ଅଛି, ମାହୋଲ ପୁରା ଗରମ। ଆଜି ପୁରା ଧମାକା ହବ, ଲାଗେ ସମସ୍ତେ। ଆଉ ଟିକେ ପରେ କିଛି ସମୟ ପରେ ଡ୍ୟାନ୍ସ କରିବେ। ଡ୍ୟାନ୍ସ ମୁଁ କରିବି ଆଜି ମୁଁ କରିବି। ଦି ଜଣ ଡ୍ୟାନ୍ସ କରିବେ। ଆଜି ଡ୍ୟାନ୍ସ କରିବାର ମୁଡ୍ ନାହିଁ। ବର୍ତ୍ତମାନ ଏଠି ଆମର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଅଛନ୍ତି। ବାଲା ଗାୟକ କହିବାକୁ ଗଲେ ବାଲା ଗାୟକର ମାହୋଲ ରୋନାଲ୍ଡୋ ହଉଛି ଆମର ମେନ୍ ରୋନାଲ୍ଡୋ।
ପୂଜା ଶେଷ ଆଉ ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ବି ଶେଷ। ଏବେ ଆମେ ଖାଇବାକୁ ଯାଉଛୁ। ତ ଚାଲନ୍ତୁ ଆଜିର ସ୍ପେଶାଲ କ'ଣ ହେଇଛି ଡିସ୍ ଦେଖିବା। ନା କ'ଣ କହୁଛନ୍ତି? ପୂଜା କେମିତି ଲାଗିଲା ଆଜି? ପୂଜା କେମିତି ଲାଗିଲା ଆଜି? ଭଲ ଲାଗିଲା ତ? ଚାଲନ୍ତୁ ଆମେ ଖାଇବାକୁ ଯିବା। ଟାଇମ୍ ହେଇଗଲାଣି, ବହୁତ ଭୋକ ଲାଗିଲାଣି। ଚାଲନ୍ତୁ। ତ ପୁରା ଟୋଟାଲ ମାନେ ଭୋକ ଲାଗିଲାଣି ଆଙ୍କୁ ପୁରା। ଭୋକ ଲାଗିଛି? ଲାଗୁନି? ଓହୋ, ଜାଗରକୁ ଅଭ୍ୟାସ ଅଛି ବା। ଜାଗରକୁ ଅଭ୍ୟାସ ଅଛି, ଏବେ ଆଉ ଭୋକ ଲାଗୁନି ଆଉ। ଫାଇନାଲି ଆମେ ଖାଇବାକୁ ଆସିଛୁ ହେରି ଆଉ ସମସ୍ତେ ଖାଉଛନ୍ତି ବି। ଆଉ ଆମର କାନ ଭାଇ ହେଉଛନ୍ତି ବେଷ୍ଟ କୁକ୍, ଯୋଉଟାକି ଆମକୁ ଦେଉଛନ୍ତି ସବୁ ଖାଇବା। ଦେଖନ୍ତୁ ଏଠି ଅରୁଆ ଭାତ ଆଉ ଏଠି ଅଛି ଆମର ଖଟା ଆଉ ଡାଲମା। ଚାଲନ୍ତୁ ବର୍ତ୍ତମାନ ମୋ ପାଇଁ କାନ ଭାଇ ପାମ୍ପଡ଼ ରଖିଛନ୍ତି। ଆଉ ମୁଁ ଖାଇବି, କାନ ଭାଇ ମୋତେ ଦେବେ ଖାଇବା ପାଇଁ, ମୁଁ ଖାଇବି ପାମ୍ପଡ଼। ଏବେ କାନ ଭାଇ ଆମର ଅରୁଆ ଭାତ କରୁଛନ୍ତି, ଅରୁଆ ଭାତ ଖାଇବା। ଆଜି ସରସ୍ୱତୀ ପୂଜାରେ ସରସ୍ୱତୀ ପୂଜା ଉପଲକ୍ଷେ ତ ଆଜି ଅରୁଆ ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି। ପାମ୍ପଡ଼ ତ ଅଛି କି ନାହିଁ ମୁଁ ଜାଣିନି, ଲେଟ୍ରେ ଆସିଲି ତ ସେଥିଲାଗି। ଚାଲନ୍ତୁ ଖାଇବା ଟେଷ୍ଟ କରିବା କେମିତି ହେଇଛି ଆମେ ଦେଖିବା। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ହେଇଛି ଆମ କାନ ଭାଇଙ୍କ ହାତରୁ ଖାଇବା। ଦେଖନ୍ତୁ ଭାତ, ଡାଲି, ପାମ୍ପଡ଼, ଖଟା। କ୍ଷୀରିଟା ନାହିଁ, କ୍ଷୀରି କରିନାହାନ୍ତି। କାନ ଭାଇ ଟିକେ ଲୋଭଉଛନ୍ତି, ଚୋଟଉଛନ୍ତି, ତ କରୁନାହାନ୍ତି ସିଏ କ୍ଷୀରି। ଖାଲି ଆମକୁ ଭାତ, ଡାଲମା, ଖଟା ଦେଇ ଦେଇଛନ୍ତି, ପାମ୍ପଡ଼ ଦେଇ ଦେଇଛନ୍ତି। ଆମେ ଖାଉଛୁ ଆଉ କ'ଣ କରିବା। ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ଲିଟରାଲି ଟେଷ୍ଟ ହେଉଛି ଅସମ୍। तो फ्रेंड्स ମୁଁ ଆପଣଙ୍କୁ କହିଥିଲି ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖେଇବି, ସିଙ୍ଗିଂ ପ୍ରୋଗ୍ରାମ୍ ଦେଖେଇବି ଆଉ ଅନ୍ୟାନ୍ୟ କିଛି ପ୍ରୋଗ୍ରାମ୍ ଦେଖେଇବି ସରସ୍ୱତୀ ପୂଜା ଉପଲକ୍ଷେ। ତ ସେସବୁ କିଛି ହେଇପାରିଲାନି କାରଣ ସମସ୍ତଙ୍କର କିଛି କିଛି ପର୍ସନାଲ୍ କାମ ଥିଲା, ତ ହେଇପାରିଲାନି। ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି। ତ ଏହା ହିଁ କଥା। ତ फ्रेंड्स फाइनाली समस्ते खाईदे आसिलु रूम को। एबे रूम रे शोइचु कि सांग माने सब शोइचंदी आउ को माने बुलिया को जाइचंदी। तो सांग माने आज जो डिश हेतिला खाइबा हेतिला अरुआ डालमा आउ खट्टा तो पांपड़ बहुत बढ़िया हेतिला। आउ आमे खाई के बहुत आनंद भी नेलु खाइबार। तो आज पूजार भिडियोटा केमती हेची एटा आपण माने कमेंट माध्यम से जणाइबे आउ लाइक करिवे, सब्सक्राइब करिवे, निहाती भाव सब्सक्राइब करिवे, बेल आइकन को भी मार देबे कारण हमर आगु आहुरी नुआ वीडियो आसले आपण माने भी तार नोटिफिकेशन अपडेट पाई परिबे। तो एति की वीडियो आज एति की रखुची। पुणी देखा हवा आउ एक नुआ वीडियो रे नुआ प्लेस रे देखा हवा। तो सेति पई मु रहिली। जय जगन्नाथ, जय